ଭକ୍ତ ଓ ଭଗବାନ ବସନ୍ତ ମହୋତ୍ସବରେ ଫଗୁ ଖେଳିଲେ ଦୋଳଗୋବିନ୍ଦ ରଙ୍ଗରେ ରଙ୍ଗୀନ ହେବାକୁ ରତ୍ନବେଦୀରୁ ଓହ୍ଲାଇ ଆସିଲେ ବଡ଼ ଠାକୁର ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉତ୍ସବକୁ ନେଇ ସାରା ଦେଶରେ ଉତ୍ସାହ ହୋଲି ରଙ୍ଗରେ ରଙ୍ଗୀନ ଶ୍ରୀକ୍ଷେତ୍ରରୁ ଦ୍ୱାରକା ବଦ୍ରିନାଥରୁ ରାମେଶ୍ୱରମ୍ ଭକ୍ତ ଆଖିରେ ଖୁସିର ଲହରୀ ଦେହରେ ଲାଗିଛି ବସନ୍ତର ରଙ୍ଗୀନ ଚିତା ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ବିରାଜମାନ କରିଛନ୍ତି ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥ ପାରମ୍ପରିକ ରୀତିନୀତିରେ ଶ୍ରୀମନ୍ଦିରରେ ହୋଇଛି ସ୍ୱତନ୍ତ୍ର ନୀତିକାନ୍ତି ପାଟବସ୍ତ୍ର ଓ 32 ପ୍ରକାରର ସ୍ୱର୍ଣ୍ଣ ଆଭୂଷଣରେ ସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେବା ସହ ଚତୁର୍ଦ୍ଧା ମୂର୍ତ୍ତି ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀଙ୍କ ସହ ଖେଳୁଛନ୍ତି ଫଗୁ ଡହଡହ ଖରାରେ ସିଝି ବିମାନରେ ଝୁଲୁଥିବା ମଦନ ମୋହନଙ୍କ ରାଜାଧିରାଜ ବେଶ ଦର୍ଶନ କରିଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଲାଗି ହୋଇଛି ସ୍ୱତନ୍ତ୍ର ଚାଚେରୀ ଭୋଗ ଦୋଳବେଦୀ ଉପରେ ସାତଘେରା ଓ ତଳେ ସାତଘେରା ପ୍ରଦକ୍ଷିଣ କରିଥିଲେ ଭକ୍ତଙ୍କୁ ଦର୍ଶନ ଦେଉଥିଲେ ଶ୍ରୀଜୀଉ ବେଦମନ୍ତ୍ର ଓ ନାମ ସଂକୀର୍ତ୍ତନର ପବିତ୍ର ଧ୍ୱନିରେ ମୁଖରିତ ହେଉଛି ସିଂହଦ୍ୱାର ମହାପ୍ରଭୁ ଆମ ସାଙ୍ଗରେ ଖେଳିଲେ ଆମେ ବି ତାଙ୍କ ସାଙ୍ଗରେ ଖେଳିଲୁ ଆଜି ସମସ୍ତେ ଏକାକା ହୋଇଯାଇଛୁ ପ୍ରଭୁ ଆଜି ଆଉ କାହାକୁ ବାଛ ବିଚାର ରଖିନ ଯେ ସମସ୍ତଙ୍କୁ ନିଜର କରିନେଇଯାଇଛନ୍ତି ଆଜି ଦୋଳ ପୂର୍ଣ୍ଣିମାର ପବିତ୍ର ଅବସରରେ ପଞ୍ଚଦିନାତ୍ମିକ ଦୋଳ ମହାପ୍ରଭୁ ଫଗୁଣ ଦଶମୀ ଠାରୁ ଏହି ପବିତ୍ର ନୀତି ଅନୁଷ୍ଠିତ ହୋଇ ଆଜି ଗତକାଲି ହୋଲିକା ରାକ୍ଷସୀକୁ ଦୋଳବଦୀ କୂଳରେ ବଦ୍ଧର ଅଗ୍ନିଜଳ ଅଗ୍ନିଦାହ କରି ଆଜି ଦେବ ଋଷି ମନୁଷ୍ୟ ଗନ୍ଧର୍ବ ସମସ୍ତମାନେ ଆଜି ଆନନ୍ଦର ସହିତ ସ୍ୱୟଂ ଗୋବିନ୍ଦଙ୍କର ସହିତ ମହାପ୍ରଭୁଙ୍କର ଏହି ପବିତ୍ର ଲୀଳା କରୁଛନ୍ତି ଋତୁରାଜ ବସନ୍ତର ଆଗମନରେ ଗାଁରୁ ସହର ସବୁଠି ଦେଖିବାକୁ ମିଳିଛି ଦୋଳ ଉତ୍ସବର ପଟୁଆର ପଳାଶ ଫୁଲର ଲାଲିମାରେ ସଜେଇ ହୋଇଛି ଆକାଶ ଶ୍ରୀକ୍ଷେତ୍ର ପରି ଅନ୍ୟ ତିନିଧାମରେ ମଧ୍ୟ ଉତ୍ସାହର ସହ ଫଗୁଖଳରେ ତଲ୍ଲୀନ ହୋଇଛନ୍ତି ଭକ୍ତ ଅଯୋଧ୍ୟା କାଶୀ ବୃନ୍ଦାବନ ସମେତ ଦେଶର ସମସ୍ତ ସହରରେ ରଙ୍ଗ ଖେଳରେ ବିଭୋର ହୋଇଛନ୍ତି ଲୋକ ଫାଲ୍ଗୁନ ପୂର୍ଣ୍ଣିମାରେ ଅଯୋଧ୍ୟା ବୃନ୍ଦାବନ ବାରଣାସୀ ମଥୁରା ସମେତ ଦେଶର ତୀର୍ଥକ୍ଷେତ୍ରରେ ପାଳିତ ହୋଇଛି ହୋଲିକା ଦହନ ଭକ୍ତ ପ୍ରହ୍ଲାଦଙ୍କୁ ସ୍ମରଣ ସହ ହୋଲିକା ଅଗ୍ନିରେ ନକାରାତ୍ମକ ଶକ୍ତିର ଦହନ କରିବା ପରେ ରଙ୍ଗ ଖେଳି ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ଦେଇଛନ୍ତି ଭାରତବାସୀ ହୋଲିକା ଦିନ ତ ଇସ୍କା ବହୁତ ବଡ଼ ମହତ୍ଵ ହେ ଇସି ମହତ୍ଵ କେ କାରଣ ଆଜ ସବୁ ଲୋକ ଇକଠା ହୋତେ ହେ ହୋଲିକା ଦହନ ଜଲାତେ ହେ ଇସି ମେ ହମାରେ ପୁରେ ସାଲ କି ମନୋକାମନା ପୁରୀ ହୋତି ହେ ହର ସାଲ କି ଯୋ ମନୋକାମନା କରତେ ହେ ଯୋ ଭି ହମାରା ଅଚ୍ଛେଇ ବୁରାଇ ସବ ଇସ୍କେ ଅନ୍ଦର ହି ସମାପନ ହୋତା ହେ ହୋଲି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଧାନମନ୍ତ୍ରୀ ମୋଦି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରାଷ୍ଟ୍ରପତି ତାଙ୍କ ବାର୍ତ୍ତାରେ ଦେଶ ବିଦେଶରେ ରହୁଥିବା ଭାରତୀୟଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ହୋଲି ଉତ୍ସବ ଦେଶବାସୀଙ୍କ ମନରେ ନୂଆ ରଙ୍ଗ ଭରିଦେବାକୁ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।